ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର କାମଟି ଥିଲା ରମାମଣି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ତାଙ୍କର ଏକ ଇନଫ୍ରାରେଡ୍ କୁକଟପ୍ଟି ଖରାପ ଥିଲା। ତେଣୁ ଆମେ ଚାଲନ୍ତୁ ଭିତରକୁ ଯିବା ଏବଂ କାମଟି ଦେଖିବା। ତେଣୁ ଆଜି କେମିତି କୁକଟପ୍ଟା ତିଆରି ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ତେଣୁ ଲେଟ୍ ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆମେ ଇନଫ୍ରାରେଡ୍ କୁକଟପ୍ଟି ଯାଇ ଦେଖିଲୁ, କିନ୍ତୁ ସେଇଟା ଜମା ଚାଲୁନି। ଦେଖିବା ପରେ ଲାଇଟ୍ ଆସୁଛି, କିନ୍ତୁ ଅନ୍ ହେଉନି। ଚାଲନ୍ତୁ, ତା ପ୍ଲଗ୍ଟି ଲଗେଇ ଦେଖିବା ପରେ ଏଇଟା କାମ କରୁନଥିଲା। ତାପରେ ସୁଇଚ୍ଟି ବନ୍ଦ କରି ସେଟାକୁ ଅନପ୍ଲଗ୍ କରିଦେଲୁ। ତାପରେ ସେଟାକୁ ଓଲଟାଇ ସେଟାକୁ ଖୋଲିଲୁ। ତାର ଦୁଇଟା ପ୍ୟାନେଲ୍ ଥାଏ, ଗୋଟେ ଫ୍ରଣ୍ଟ କ୍ୟାମ୍ ପ୍ୟାନେଲ୍ ଆଉ ଗୋଟେ ବ୍ୟାକ୍ ପ୍ୟାନେଲ୍। ତେଣୁ ବ୍ୟାକ୍ ପ୍ୟାନେଲ୍ରେ ସ୍କ୍ରୁ ଗୁଡ଼ାକ ବର୍ତ୍ତମାନ ଆମେ ଖୋଲୁଛୁ। ଖୋଲିବା ପରେ, ଖୋଲି ସାରିବା ପରେ ଉପର କଭର୍ଟି ଖୋଲିଲୁ। ଖୋଲିବା ପରେ ତାର ଯେଉଁ ଆମର ରେଗୁଲେଟରର ପ୍ଲଗ୍ଟାକୁ ଅନପ୍ଲଗ୍ କରିଦେଲୁ। ଖୋଲିବା ପରେ ତାର କଭର୍ଟିକୁ କାଢ଼ି ଅନ୍ୟ ଅନ୍ୟ ଜାଗାରେ ରଖିଦେଲୁ ଏବଂ ଦେଖିଲୁ ମଧ୍ୟ କ'ଣ ହେଇଛି। ଦେଖିବା ପରେ ଆମକୁ ଦେଖାଗଲା ଯେ ଲାଗୁଛି ଏଇଟା ବୋଧେ ୟାର ଡିସପ୍ଲେ ପିସି ଖରାପ ଅଛି। ତେଣୁ ଫଟାଫଟ ସେଇଟା ଆମେ ଖୋଲିଲୁ। ତାପରେ ଖୋଲିବା ପରେ ମୋତେ ଲାଗିଲା ଯେ ଇନଫ୍ରାରେଡ୍ କୁକଟପ୍ରେ କେତେ ଗୁଡ଼ା ଜିନିଷକୁ ନେଇକି ଇନଫ୍ରାରେଡ୍ କୁକଟପ୍ ଚାଲିଥାଏ, ଯାହାଦ୍ୱାରା କି ତାଙ୍କର ହିଟିଂ କଏଲ୍ ଥାଏ, ଆଉ ଡିସପ୍ଲେ ପିସି ଥାଏ, ଆଉ ମେନ୍ ପିସି ଥାଏ, ଆଉ ତଳପଟେ ଗୋଟେ କୁଲିଂ ଫ୍ୟାନ୍ ଥାଏ, ଯାହାଦ୍ୱାରା କି ପିସିଟା ହିଟ୍ ହେଲା ପରେ ସେଇଟା ବୁଲେ। ତାର କିଛି ରୁଲ୍ ବି ଥାଏ। ଯେତେବେଳେ ଆମେ ଆମର ରୋଷେଇ ସରିବା ପରେ ସୁଇଚ୍ ନ ବନ୍ଦ କରିକିରି ଆପଣମାନେ ସେଇଟାକୁ ଆଗ ମାନେ ସେଇଠୁ ହିଁ ଅଫ୍ କରିଦେବେ, ମେସିନ୍ରୁ ହିଁ ଅଫ୍ କରିଦେବେ, ଯାହାଦ୍ୱାରା କି ଫ୍ୟାନ୍ଟା ଚାଲିବ ଏବଂ ପିସିଟା ମଧ୍ୟ ଥଣ୍ଡା ହେଇଯିବ, ଯାହାଦ୍ୱାରା ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ମାନେ ଲାଷ୍ଟିଂ କରିବ ଜିନିଷ ଗୁଡ଼ାକର। ତେଣୁ ଫଟାଫଟ ସେଇଟା ଖୋଲିଦେବା, ପିସି କାଢ଼ି ଦେଇ ଆମ ପାଖରେ ଆଣିଥିବା ଏକ ନୂଆ ପିସି ସେଇଟା ଆମେ ଲଗେଇବା। ଏକା ଜିନିଷ ନା, ଆପଣ ଆସିଲେ ଚେଞ୍ଜ କରିଥାନ୍ତେ ଲାଇଟ୍ ନା କି ୟାର କ'ଣ ପାଇଁ ଏ ଜିନିଷଟା ଅସୁବିଧା ଲାଗୁଛି? ପିସିବିର ତିନୋଟି ସ୍କ୍ରୁ ଥିଲା, ତେଣୁ ତିନିଟି ସ୍କ୍ରୁ ଲଗାଇବା ପରେ ତାର ଜ୍ୟାକ୍ ଗୁଡ଼ାକ ମଧ୍ୟ ଆମେ ଲଗେଇଲୁ। ଏତେ ବି ଫଲ୍ଟଟା ତ କିଛି ଏବେ ଏଇନା ବର୍ତ୍ତମାନ କହିହେବନି କ'ଣ ଆସୁଛି। ଷ୍ଟାର୍ଟ। କଲ୍ଟା ହଉନି। କହିଲେ କିଛି ହଉନି। ଦେଖିବା ଏ ପିସି। କୋଉଟା ଏଇଟା? ଆଜ୍ଞା? କୋଉଟା ଏଇଟା? ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟା ଭଲ ଭାବରେ ପହଞ୍ଚିବ। ଦୁଇ ତିନିଟା ଏକାଥରେ କରିଦେଇଛି, ମୁଁ କଣ ଜାଣିଛି? ଭଲ ଅଛି ପୁରା। ଯାହା ତ ଦେଖିବ। ଏ ଜିନିଷ କାମ ଦେଖିବା ଯାହା ହେଇଥିବାର କଥା ନାହିଁ। କଭରର କାମ ସରିଯିବ ରେଗୁଲେଟର ନା। ପିସିବି ଜ୍ୟାକ୍ ଲଗେଇଦେବା, ତାପରେ କଭରଟି ଲଗେଇଦେବା। କଭରଟି ଲଗେଇ ସାରିବା ପରେ, କଭରଟି ଲଗେଇ ସାରିବା ପରେ ତାକୁ ଓଲଟେଇ ଦେଇ ତାର ସବୁ ସ୍କ୍ରୁ ଗୁଡ଼ାକ ଫିଟ୍ କରିବା ଏବଂ ଫିଟିଂ କରିସାରିବା ପରେ ଆପଣଙ୍କୁ ଚେକ୍। ଚାଲନ୍ତୁ, ଫଟାଫଟ ତାର ସ୍କ୍ରୁ ଗୁଡ଼ାକ ଲଗେଇଦେବା। ଏହାର ଚାରିପାଖରେ ବହୁତ ସ୍କ୍ରୁ ଦେଇଛି, ଯାହାଦ୍ୱାରା କି ଫିଟିଂ କରିବା ବି ଟିକେ ସମୟ ଲାଗୁଛି। ଫିଟିଂ ସାରିବା ପରେ ତାପରେ ସେଟା ଆମେ ଚେକ୍ କରିବା। ଏ ଇନଫ୍ରାରେଡ୍ କୁକଟପ୍ରେ ଆପଣ ଯାହା ବି ରଖିବେ, ଏଇଟା ସେନ୍ସ କରିନେବ ଏବଂ ରୋଷେଇ ବି ଭଲ ଏଥିରେ ଶୀଘ୍ର ହୋଇପାରିବ। ଆମେ ଗୋଟେ ପାଣି ବେଲାର ନେଇ ରଖିକି ଦେଖିବା। ଏଇଟା ଚଲେଇ ଅନ୍ କରିବା, ତାପରେ ଦେଖିବା ଏଇଟା କାମ କଲା ନା ନାହିଁ। ଏ ତ ଜଣାପଡ଼ୁଛି କାମ କଲା ଭଳି। ତାପରେ ଦେଖିବା ହିଟ୍ ହେଉଛି ନା ନାହିଁ, କଏଲ୍ଟି ଜଳୁଛି ନା ନାହିଁ। ଟିକେ ୱେଟ୍ କରିବା, ତାପରେ ଦେଖିବା। ହଁ, ଏଇଟା ଠିକ୍ କାମ କଲା, କଏଲ୍ ବି ଜଳିଲା। ତେଣୁ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଚ୍ୟାନେଲଟିକୁ ମୋଟରଟା ସବସ୍କ୍ରାଇବ୍ ଫାଳିକି କରିବେ। ହଁ।